ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ ଯିବାତକ ଓ ଚିନ୍ତାରେ ଦୁହିଁ ବଢ଼ିଲା ଝିଅ। ଝାଟିମାଟି କୁଡ଼ିଆ ଘରେ ବିତୁଛି 3 ଜଣଙ୍କ ଜୀବନ। ନା ତାଙ୍କର ମା ଅଛି ନା ତାଙ୍କର ଭାଇ ଅଛି। ଦୁଇଟି ବଢ଼ିଲା ଝିଅ 2 ବର୍ଷ ହେବ କିଡ଼ନୀ ରୋଗରେ ପଡ଼ିରହିଥିବା ବାପାଙ୍କୁ ଦେଖି କଟିଯାଉଛି ଦିନ। ଖାଲି ଏତିକି ଆଶାଏ ସରକାର ମୋ ବାପାଙ୍କୁ ଟିକେ ବଞ୍ଚାନ୍ତୁ। ହେଲେ ଆଶାରେ ରହିଯାଉଛି। ପାଖରେ ଟଙ୍କାଟିଏ ବି ନାହିଁ। ଏପଟେ ସ୍ତ୍ରୀ ମଧ୍ୟ ରୋଗରେ ପଡ଼ି 5 ବର୍ଷ ହେଲା ଆର ପାରିକୁ ଚାଲିଗଲେ। ତାପରେ ପରିବାର ଉପରେ ଦୁଃଖ ହିଁ ଦୁଃଖ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତ ଅଧୀନସ୍ଥ ଜଗଲପାଟ ଗ୍ରାମରେ। ରଙ୍କମଣି ସାଣ୍ଡଙ୍କ ପରିବାରରେ ନିଜ ରୋଗଗ୍ରସ୍ତ ବାପାଙ୍କୁ ଚିକିତ୍ସା କରି ସବୁ ଟଙ୍କା ସରିଗଲାଣି। ଏବେ ତାଙ୍କ 2ଟି ବଢ଼ିଲା ଝିଅକୁ ହାତକୁ 2 ହାତ କରିବା ସମୟରେ ପର ଘରେ କାମ କରି 2 ପଇସା ରୋଜଗାର କରି ନିଜ ବାପାଙ୍କୁ ଯତ୍ନ କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏକ ଚାଳ ଛପର ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ରୋଗଗ୍ରସ୍ତ ରଙ୍କମଣିଙ୍କ ପରିବାର। ପକ୍କା ଘର ଖଣ୍ଡେ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲେ, ହେଲେ କାହାରିକୁ ଏମାନଙ୍କ ଦୁଃଖ ଦିଶୁନି। ଏପଟେ 2 ଛୁଆଙ୍କ ଭବିଷ୍ୟତ ଚିନ୍ତା କ'ଣ ହେବ ତାହା ଚିନ୍ତାରେ ଘାରି ଯାଉଛି। ଖାଲି ଏତିକି ଗୁହାରି ସରକାର ମହାଶୟ ରଙ୍କମଣିକୁ ସାହାଯ୍ୟ କରନ୍ତୁ। ଆଖପାଖରେ ରହୁଥିବା ପଡ଼ୋଶୀ ମଧ୍ୟ ତାଙ୍କର ଦୁଃଖ ଦେଖି ରହିପାରୁନାହାନ୍ତି। କିଏ ଝିଅମାନଙ୍କୁ ସାହାଯ୍ୟ କରୁଛି ତ କିଏ ଖାଇବା ପିଇବାକୁ ହାତ ବଢ଼ାଉଛି। ଖାଲି ଏତିକି ଗୁହାରି ତାଙ୍କ ବାପାଙ୍କୁ ସରକାର ସାହାଯ୍ୟ କରିବା ପାଇଁ 2 ଝିଅ ଅନୁରୋଧ କରିଛନ୍ତି। ନା କାଣା ପାଞ୍ଜଲି ସାନ୍ଧା ବାପାର ସମସ୍ୟାଟା କାଣା দেখা ଦେଇଛି ଏବେ ଆପଣଙ୍କ किडनी रोग रे 3 बरस लाना पड़ी छ। ଘରର ପରିବାର ପରିପୋଷଣ କରବାର ଲାଗି କାଣା କେନ୍ତା କରୁଛ ଏବେ? भूति दुख करी गला या कर चलु मोर सान मोहन मोर पापार पाखे रहला या कर चलु से मुई काम करी गला या कर घर परिपोषण कर छु। सरकार के अनुरोध कर छे मोर पापा के अंदर भल कर दे और हमर लागि किसी व्यवस्था कर। आज्ञा आपनका ना काଣା? मोर ना संकीर्तन साहू आज्ञा और घरटा जगलपाटा आउ जेन पेसेंट अच्छा ताकर पड़ोसी रे मोर घर अच्छे। आउ ये परिवारटा चलवाटा बहुत कष्ट होचे सार क्या लगे बहुत गरीब परिवार है रहबार लगी चाल खंडे भी और दूसरा जगह एका नहीं तार संगे जुड़े बढ़ला झील अच्छा जो द्वारा कि बापर जेन परिस्थितिटा पुओ करबार कथा झील मैंने कर आज्ञा जेनटा कि कही भी नहीं हुए माने मीडिया भाई मन आगमुड़े सेंता काम मैंने झील भाई जुड़े कर क्या लगी मजबूरी से करबार लगी बाध्य है किंतु गोटे झील बापार न सब गाइड करुचे गोटे झील दुख भर्ती कर जेन 2 टଙ୍କା कमेक आनुचे से प्रतिपोषण करती आम सरकार बहादुर के अनुरोध कर परिवार प्रति किसी गोटे माने सरकार बहादुर साहाय्य करी किसी गोटे से जदि रोगर प्रतिकार करी किसी गोटे साहाय्य करी ताकू जदि भल कर देते बेले आम माने कृतज्ञता ज्ञापन कर सरकार बहादुर साथी।